ଲୋକଙ୍କ ଅତି ବିଶ୍ୱାସ ଓ ଭରସା ପୋଲିସ ଉପରେ ରହିଥାଏ। ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ନ୍ୟାୟ ଦେବାକୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଗତକାଲି ମନମୁଣ୍ଡା ଥାନା ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ମନମୁଣ୍ଡା ସ୍ଥିତ ପଞ୍ଚାୟତ ଅଫିସଠାରେ ଅନୁଷ୍ଠିତ ହୋଇଥିଲା। ମନମୁଣ୍ଡା ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଓ ଏସ୍ଆଇ ବୁଦ୍ଧଦେବ ସାହୁ ଉକ୍ତ ବୈଠକରେ ଯୋଗ ଦେଇ ଲୋକଙ୍କ ବିଭିନ୍ନ ସମସ୍ୟା ଓ ଅଭିଯୋଗକୁ ଦୃଢ଼ତାର ସହ ଶୁଣି ପୋଲିସ କଡ଼ା ପଦକ୍ଷେପ ନେବ ବୋଲି କହିଥିଲେ ଓ ଜନସାଧାରଣଙ୍କୁ ପୋଲିସ ସହ ସବୁବେଳେ ଜଡ଼ିତ ରହିବାକୁ କହିଥିଲେ। ଲୋକେ ମନମୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ଲୁଟ୍ପାଟ ବୃଦ୍ଧି ପାଉଥିବା ଦିଗରେ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗକୁ ଶୁଣି କିଭଳି ଭାବରେ ଅଞ୍ଚଳରେ ଶାନ୍ତି ବଜାୟ ପାଇଁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଅସାମାଜିକ କାରବାର ଯଦି ଦେଖନ୍ତି ତେବେ ପୋଲିସକୁ ଶୀଘ୍ର ସୂଚନା ଦେବା ପାଇଁ କହିଥିଲେ। ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରଞ୍ଜୁ ବେହେରା ଓ ସମସ୍ତ ୱାର୍ଡର ସଭ୍ୟସଭ୍ୟା ଓ ଜନସାଧାରଣ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ଅଞ୍ଚଳରେ ପ୍ରଚୁର ମଦ ବିକ୍ରି ହେଉଥିବା ଯୋଗୁଁ ବିଭିନ୍ନ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା କହିଥିବା ବେଳେ ଅନ୍ୟପଟେ ପ୍ରତ୍ୟେକ ଗ୍ରାମରେ ଖୁଚୁରା ମଦ ବିକ୍ରି ହେଉଥିବା ବେଳେ ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମେଟିଭି।